ଗାଡ଼ି ଆଜି କ୍ଲିନିଂ କରା ହେଇଥିଲା ଏଇଭଳିଆ ପାଣିରେ ଭାଇ। ଭାଇ ଗୋଟେ ସବସ୍କ୍ରାଇବ କରିଦିଅ ଆଉ ଗୋଟେ ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦିଅ ଭାଇ। ହ୍ୟାଲୋ, ଏଇନା ଛଡ଼ାଦେବ ଛକରେ ପହଞ୍ଚିଲୁ। କିଟୁ ମୁଁ ଆଇକର୍ଟା ବାଟ ହେଲା, ମାନେ କ'ଣଟା ମଧୁପୁର ଗଡ଼ର ଏଇ ରାସ୍ତାଟା, ଏଇଟା ଚଡ଼ାଦେବା ମେନ୍ ରୋଡ଼୍ଟା, ସେଇଟା ଗଲା ଯାଉଛି ଟିକେ ମଧୁପୁର ଗଡ଼ ରଜାଙ୍କ ତାଙ୍କ ବାସ୍ ଦେଖିକି ତାପରେ। ରଜା ବି ଏଠି ରହୁନାହାନ୍ତି, ରାଣୀ ବି ଏଠି ରହୁନାହାନ୍ତି, କେତେବେଳେ ବି ଦିଲ୍ଲୀ ଫିଲ୍ଲୀ ପ୍ରଭୁଛନ୍ତି ରହୁଛନ୍ତି, ବଟ୍ ଡେଭଲପ୍ ନାହିଁ ଏଠି କିଛି। ଯାହା ଡେଭଲପ୍ ଥିଲା ସେତେବେଳେ ରଜା ଯେତେବେଳେ ଡେଭଲପ୍, କ'ଣ ଲେଖା ହେଇଛି ଆମେ ଯାଉଛୁ ସେଠି ପଢ଼ିବାକୁ, ଗୋଟେ କ'ଣଟା ଲେଖାଯାଇଛି ଆମେ ଯାଉଛୁ ଦେଖିବୁ ସେ ଲେଖାଟା କ'ଣଟା ହେଇଛି। ହେଲେ ପୁରୁଣା ହେଇଗଲାଣି, ପାଣି ପଡ଼ି, ବର୍ଷା ପାଣି ପଡ଼ି ପୁରା କଳା କଳା ହେଇଗଲାଣି, ନେଳି ଲାଗିଗଲାଣି। ଏଠି କ'ଣଟା ଲେଖା ହେଇଛି ଆମେ ସେଇଟା ଦେଖିବୁ, ଆପଣ ଦେଖିପାରିବେ, ଆମେ ଦେଖୁଛୁ ଆପଣଙ୍କୁ।
ପାହାଡ଼ଟା ପୁରା ଗଡ଼ ସହିତ ମିଶିକି ଅଛି ପୁରା। ଦେଖ ଭାଇ ପାହାଡ଼ଟା ପୁରା ଜଣାପଡ଼ୁନି ଯେ ପାହାଡ଼ କେତେ ପାଖରେ ଅଛି ପୁରା। ଦେଖନ୍ତୁ ସେ ଯେଉଁ ଗଡ଼ ଏପଟେ ବି ଘର କିଛି ଅଛି, ପୁରା ଗଛ ପାହାଡ଼ରୁ ମାଡ଼ି ଆସିଲାଣି, ଗଛ ପୁରା ପୁରା ତାକୁ ନିବୁଜ କରିସାରିଲାଣି। ମାନେ ତାକୁ କେୟାର ନେଉନାହାନ୍ତି, ମାନେ ଏମାନେ କିଛି ଏତେ ବି ବାଗାବାଗି କିଛି କରୁନାହାନ୍ତି ନା, କଲର୍ ବି ଦେଉନାହାନ୍ତି ଘରେ, କିନ୍ତୁ କଲର୍ ପଳେଇଲାଣି ଦେଖିପାରୁଛନ୍ତି ଆପଣ। କ'ଣ କିଛି ବି ତାଙ୍କର ମାନେ ମେଣ୍ଟେନ୍ ବି କରୁନାହାନ୍ତି, କ'ଣ ରଜା ଘର ତାଙ୍କର କ'ଣ ଅଛନ୍ତି କିଏ ନାହାନ୍ତି ସେଟା ତ ଆମେ ଜାଣିନୁ। ଆମେ ଜାଣିଛୁ ରାଣୀ ଅଛନ୍ତି ବୋଲି, ରାଣୀ ତ ରହୁନାହାନ୍ତି, ଆମେ କେତେବେଳେ କେମିତି ଫେସବୁକ୍ରେ ଜାଣୁଛୁ ରାଣୀ ଅଛନ୍ତି ବୋଲି, ବଟ୍ ହେଲେ କେୟାର ନେଉନାହାନ୍ତି କେହି କେହି ବି, ମାନେ ଗଭର୍ଣ୍ଣମେଣ୍ଟ ବି ଦେଖୁନି, କେୟାର ବି ନେଉନାହାନ୍ତି। ତମେ କ'ଣ କହୁଛ କିଠୁ? ନାଇଁ କ'ଣ, ମୁଁ ତ ଚାହୁଁଛି କି ଆମ ଗଭର୍ଣ୍ଣମେଣ୍ଟକୁ ଗୋଟେ ଛୋଟ ମେସେଜ୍ ଯାଉ କି ଯେହେତୁ ନାଇଁ ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି, କାରଣ ଏଠି ବାହାରେ ବୋର୍ଡ଼ରେ ଲେଖା ହେଇଛି ପ୍ରାଇଭେଟ୍ ପ୍ରପର୍ଟି, ତ ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି। ଆମେ ଚାହୁଁଛୁ କି ଏତେ ସୁନ୍ଦର ଜାଗାଟାକୁ ଭୂତଗୋଟି ନ କରନ୍ତୁ, କିଛି ଡେଭଲପ୍ କରନ୍ତୁ, ଗଛପତ୍ର ଭିତର କିଛି ସଫା କରନ୍ତୁ। ଲୋକ ଟିକେ ଆସୁଛୁ ଆମେ ଏତେ ବାଟରୁ ଦେଖିବାକୁ ମଧୁପୁର, ଟିକେ କେୟାର ନେଲେ ଭଲ ଲାଗନ୍ତା। ଆମେ ଆଉ ଯେତେ ବାଟରୁ ଦେଖନ୍ତୁ ଟିକେ ଆମର ଆମ ଏରିଆରେ ଗୋଟେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜିନିଷ ଅଛି, ଗଡ଼ ଗୋଟେ ଏତେ ସୁନ୍ଦର ଅଛି, ଆମେ ଆଉଛୁ ବୁଲିବାକୁ ଏତେ ଦୂରରୁ, ତ ତାର କେୟାର ନେଲେ ବହୁତ ସୁନ୍ଦର ଲାଗନ୍ତା। ଭାଇ ଗୋଟେ ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦିଅ ଭାଇ, ଏତିକି କହୁଛି। Hold me close till I get up, time is barely on our side, I don't wanna waste what's left. ଉଙ୍ଗ କସୁ ଆଗେ ସମସ୍ତେ ଆଣିପାରିବେନି। 30 ଟଙ୍କା ବରା ଯେଉଁ ମଧୁପୁର ଗଡ଼ ଖାଇବାକୁ।